ମୁଣ୍ଡ ଉପରେ ଝୁଲୁଛି ମୃତ୍ୟୁ। ସାମାନ୍ୟ ଅସାବଧାନତାରେ ଜୀବନ ଯିବାର ଭୟ, ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ବିପଦ ସଂକୁଳ ଅବସ୍ଥାରେ ଝୁଲିଛି ବିଦ୍ୟୁତ ତାର, ଆଉ ଏହି ତାର ତଳ ଦେଇ ଯାଆସ କରୁଛନ୍ତି ଲୋକେ। ଗାଁରେ ଘରେ ଘରେ ବିଦ୍ୟୁତ ପହଞ୍ଚାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ ଏ ହେଉଛି ଏହାର ବାସ୍ତବ ରୂପ। ପଦାରେ ପଡ଼ିଛି ବିଦ୍ୟୁତ ବିଭାଗର ଚରମ ଅବହେଳା, ଆଉ କେତେ ଜୀବନ ଗଲେ ଚେତିବ ବିଦ୍ୟୁତ ବିଭାଗ। କଟକ ଜିଲ୍ଲା ବାଙ୍କୀ ଏନ୍ଏସ୍ସି 17 ନମ୍ବର ୱାର୍ଡର ମନ୍ତ୍ରୀ ସାହିରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଗାଁର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ବିପଦଜନକ ଭାବେ ଝୁଲୁଛି 11 KV ବିଦ୍ୟୁତ ତାର। ଏଇଟା ହେଉଛି ବାଙ୍କୀ ଆଉ ତାଳବସ୍ତର ମୁଖ୍ୟ ରାସ୍ତା, ଏଥିରେ ସହସ୍ରାଧିକ ଲୋକ ଗମନାଗମନ କରନ୍ତି, ଭାରି ବିପଦ ସଂକୁଳ ଅବସ୍ଥାରେ ତାର ଅଛି। ଯଦି ଏଇ ତାରରେ କିଛି ଲୋକଙ୍କର ଜୀବନହାନି ଘଟିଯାଏ ତାହେଲେ କର୍ତ୍ତୃପକ୍ଷ ଦାୟୀ ରହିବ, ମୁଁ ବି ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଜଣେଇଛି। ଆଜ୍ଞା, ତ ଆପଣ ଥରେ ଯାଆନ୍ତୁ ଦେଖିକି ଆସନ୍ତୁ, ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା କଲେନି। ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଗାଁ ଲୋକେ, ଅଘଟଣ ଘଟିଲେ କିଏ ହେବ ଦାୟୀ, ଆଉ କେତେ ମୁଣ୍ଡ କଲେ ଚେତିବ ବିଦ୍ୟୁତ ବିଭାଗ। ଏହି ସମସ୍ୟା ନେଇ ଗାଁ ଲୋକେ ଏନ୍ଏସ୍ସି ଅଧିକାରୀଙ୍କଠୁ ଆରମ୍ଭ କରି ବିଦ୍ୟୁତ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସତ, ମାତ୍ର ବାସ୍ତବ ଚିତ୍ର ହେଉଛି କିଛି ଭିନ୍ନ। 11 KV ତାର କରେଣ୍ଟ ଯାଇଛି, ପିଲା ଚଳିବାକୁ ଅସୁବିଧା ହେଉଛି। 11 KV ତାର ନଇଁକି ଅଛି, ବିପଦପୂର୍ଣ୍ଣରେ ଅଛି। ଆମେ କମ୍ପ୍ଲେନ୍ କଲୁନୁ ଏନ୍ଏସ୍ସିରେ, ଇଲେକ୍ଟ୍ରିକ୍ ଅଫିସରେ କମ୍ପ୍ଲେନ୍ କଲୁ। ଇଲେକ୍ଟ୍ରିକ୍ ଅଫିସ ବାଲା କହିଲେ ହଁ ଆମେ ଯିବୁ କରିଦେବୁ, ଏନ୍ଏସ୍ସି ବି କହିଲେ ଆମେ ବି କରିଦେବୁ 6 ଦିନ ଭିତରେ। ଏତେ ମାନେ ଏପର୍ଯ୍ୟନ୍ତ ହେଲାଣି ସୁଦ୍ଧା 3 ମାସ 4 ମାସ ହେଲାଣି ସୁଦ୍ଧା କମ୍ପ୍ଲିଟ୍ କରିନାହାନ୍ତି, ଶୁଣୁନାହାନ୍ତି। ଆମେ ମହିଳା ଗୋଷ୍ଠୀ ସବୁ କଥାବାର୍ତ୍ତା ହେଇଛୁ ବସିକି, ସବୁ ରାସ୍ତା ରୋକ କରିବୁ, ତାଳବସ୍ତ ବାଙ୍କି ରାସ୍ତା ମେନ୍ ରୋଡ଼ ଯେଉଁ ରୋକ କରିବୁ। ପୁଣି ଥରେ ପଦାରେ ପଡ଼ିଛି ବିଦ୍ୟୁତ ବିଭାଗର ଅପାରଗତା। ବିଭିନ୍ନ ସ୍ଥାନରେ ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ ତାର ଝୁଲୁଥିଲେ ବି ଏଥିପ୍ରତି ବିଦ୍ୟୁତ ବିଭାଗର ନଜର ନାହିଁ। ବିଦ୍ୟୁତ ଆଘାତରେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ ଏବେ ବି ପ୍ରଶାସନର ଢିଲା ଦେଖିବାକୁ ମିଳିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଙ୍କୀ ଏନ୍ଏସି ଅଞ୍ଚଳ 17 ନମ୍ବର ୱାର୍ଡ଼ରେ। ଏଠି ମଧ୍ୟ ପ୍ରଶାସନର ଢିଲା ସମ୍ପୂର୍ଣ୍ଣ ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ଆଗାମୀ ଦିନରେ ଯଦି ଏହାକୁ ଠିକ୍ ଢଙ୍ଗରେ ମରାମତି କରାନଯାଏ ତ ନିଶ୍ଚିତ ଭାବରେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲେଇବେ ବୋଲି ଚେତାବନୀ ଦେଇଛନ୍ତି। ବାଙ୍କୀରୁ କ୍ୟାମେରା ପର୍ସନ୍ ଜଗନଙ୍କ ସହିତ କାହ୍ନୁଚରଣ ବେହେରା, ଦର୍ଗସ୍ ଡଟ୍ ଇନ୍।